ହାପି ଚିଲଡ୍ରେନ୍ସ ଡେ। ପବିତ୍ର ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଅଭିନନ୍ଦନ। ଯିଏ ଆମ ଭାରତ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନେହେରୁ, ଚାଚା ନେହେରୁ, ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ଶିଶୁର ଭୂମିକା ରାଷ୍ଟ୍ର ନିର୍ମାଣରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଶିଶୁଟିଏ ଦେଶର ଭବିଷ୍ୟତ। ତେଣୁ ଆସନ୍ତୁ ଶିଶୁମାନଙ୍କୁ ଭଲ ପାଇବା। ଆସନ୍ତୁ ସମସ୍ତେ ଶିଶୁମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କୁ ଶ୍ରେଷ୍ଠ ଭାରତ, ଆଧୁନିକ ଭାରତ ଗଠନରେ ଶ୍ରେଷ୍ଠ ଭାବରେ ଗଢ଼ି ତୋଳିବା ଏବଂ ଶ୍ରେଷ୍ଠ ଭାବରେ ପ୍ରତିପାଦିତ କରିବା। ଏହା ହିଁ ହେବ ଆଜିର ଲକ୍ଷ୍ୟ। ପୁଣି ଥରେ ଅଭିନନ୍ଦନ, ଧନ୍ୟବାଦ।